ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାଁରେ ଟଙ୍କା ଆସୁଥିଲା ଓଡ଼ିଶାର ଗାଁ ମଣ୍ଡା ପାଇଁ। ବଢି ବଢି ଆମେ ଦାୟିତ୍ୱ ନେଲାବେଳେ 14-15 ମସିହା ପରେ 85,613 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁରୁଣା ଇନ୍ଦିରା ଆବାସ ଯୋଜନା ଏବେ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଯୋଜନାରେ ବନିଛି। ଅନେକ ଭାଇ ଭଉଣୀମାନଙ୍କ ଘରେ, ମା ମାଉସୀମାନଙ୍କ ଘରେ ତାଙ୍କ ଚେହେରା ମୁଁ ପଢ଼ୁଥିଲି, ତାଙ୍କ ଭାଗ୍ୟରେ ଏପର୍ଯ୍ୟନ୍ତ ଘର ଜୁଟି ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଛ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଓଡ଼ିଶାରେ 18 ଲକ୍ଷ ଘର ବନେଇଲୁ। କାହିଁକି ସୀତା ନାୟକକୁ ଘର ମିଳୁନି, କାହିଁକି ପ୍ରଫୁଲ୍ଲ ଭାଇକୁ ମୋର ଘର ମିଳୁନି? ତାର ଜବାବ ଦେବା ପାଇଁ ପଡିବ ନବୀନ ବାବୁ, ଭଦ୍ରକ ଜିଲ୍ଲାରେ ଆପଣଙ୍କୁ ଜବାବ ଦେବା ପାଇଁ ପଡିବ। ଗତ 5 ବର୍ଷରେ ଭଦ୍ରକ ଜିଲ୍ଲାରେ 85,613 ଘର ବନିଛି, ତା ଭିତରୁ ମୋଦି ଦେଇଥିବା ଟଙ୍କାରେ 74,794 ଘର ବନିଛି। ଆପଣଙ୍କ ଯୋଜନାରେ ମୁଖ୍ୟମନ୍ତ୍ରୀ ମହାଶୟ କେବଳ 10,819 ଘର ବନିଛି।